ମୁଁ ମଡର୍ଣ୍ଣ ଯୁଗର ଟିଚର, ଖୋଲିଛି କୋଚିଂ ସେଣ୍ଟର। ମୁଁ ମଡର୍ଣ୍ଣ ଯୁଗର ଟିଚର, ଖୋଲିଛି କୋଚିଂ ସେଣ୍ଟର। କ୍ଲାସରେ କାହିଁକି ଗରଜି, ପାଠ ମୁଁ ପଢ଼େଇବି ଆଜି। ସରକାର ଦେଉଛି ଦରମା, ତା ପୁଣି ସପ୍ତମ ବେତନ। 5 ବଦଳେ 50 ପିଲା, କୋଚିଂରେ ବସାଇ ପାରିଲେ ହେଲା। ବଢ଼ିଯିବ ମୋ ରୋଜଗାର, ମୁଁ ମଡର୍ଣ୍ଣ ଯୁଗର ଟିଚର। ଶୁଣ ଶୁଣ ସରକାର ଆମରି ଗୁହାରି, ବହୁଦିନ ଗୁରୁ ଆମ ଗଲେଣି ବାହାରି। ରାଜରାସ୍ତାରେ ବସିଛନ୍ତି ଧାରଣା ଯେ କରି, ସର୍ତ୍ତ ତାଙ୍କ ନ ପୁରିଲେ ନ ଆସିବେ ଫେରି। ଯୋଜନା ମାନ ତୁଚ୍ଛାକୁ କରୁଛ ତିଆରି। ଖାଇବାକୁ ଦେଲ, ସାଇକେଲ ଦେଲ, ପିନ୍ଧିବାକୁ ଦେଲ ପୋଷାକ କରି। ଏସବୁ ଦେଇ କିବା ଲାଭ, ଯେବେ ପାଠ ପଢ଼ାରେ ବାନ୍ଧିଦେଲ ଡୋରି। ସତେ କିଏ ବା ଆମ ଲାଗି ହୋଇଲ ବୈରୀ। ଗୁରୁ ଦିବସକୁ ଆଜ କଳା ଦିବସ, ସାରା ରାଜ୍ୟ ପାଳନ୍ତି ଗୁରୁ ଯେ ଆମରି। ମୁଁ ମଡର୍ଣ୍ଣ ଯୁଗର ଟିଚର, ସ୍କୁଲରେ କମ୍ ବାହାରେ ଅଧିକ ମୋର ଫ୍ୟୁଚର। ମୁଁ ମଡର୍ଣ୍ଣ ଯୁଗର ଟିଚର, ବନ୍ଦ କରେ ମୁଁ ସ୍କୁଲ ସଟର, ଖୋଲେ ମୁଁ କୋଚିଂ ସେଣ୍ଟର। ଆରମ୍ଭ ହୋଇଯାଏ ଗଜର ଗଜର, ପଡ଼ିଯାଏ ମୋର ପିଲାଙ୍କ ଉପରେ ନଜର। ମୁଁ ମଡର୍ଣ୍ଣ ଯୁଗର ଟିଚର, ଯଦି ମୁଁ ସ୍କୁଲରେ କରେ କ୍ଲାସ, ଧରେ ମୁଁ ମଦର ଗ୍ଲାସ। ଆରମ୍ଭ ହୋଇଯାଏ ପଢ଼େଇବାର ଫ୍ଲାସ, ଇଏ ହେଉଛି ମୋର ନମ୍ବର 1 କ୍ଲାସ।